ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଶୁଭମ କୁମାର ପବ୍ଲିକ୍ ମୁଭି ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ କହିବି, ଶୀତ ଏଥର ଡିସେମ୍ବର ଶେଷ ବେଳକୁ ଓଡ଼ିଶାରେ ପ୍ରବଳ ହେବ। ହଁ ଫ୍ରେଣ୍ଡସ୍, ଡିସେମ୍ବର ଶେଷ ବେଳକୁ ହେବ ଶୀତ। ପୂର୍ବବର୍ଷ ଭଳି ଏତେ ଶୀତର ପ୍ରକୋପ ଦେଖାଯିବ ନାହିଁ, କିନ୍ତୁ ପୂର୍ବବର୍ଷ ନଭେମ୍ବରରୁ ଆରମ୍ଭ ହୋଇଥିଲା ଶୀତ। କିନ୍ତୁ ଏ ବର୍ଷ ମୌସୁମୀ ସକ୍ରିୟ ଥିବାରୁ ଓଡ଼ିଶାରେ ଶୀତ ଡେରିରେ ପହଞ୍ଚିଲା। ତେଣୁକରି ଶୀତ ଡିସେମ୍ବର ଶେଷ ବେଳକୁ ଅଧିକ ହେବ ବୋଲି ସୂଚନା ମିଳୁଛି। ଚଳିତ ବର୍ଷ ଡିସେମ୍ବର ଶେଷ ବେଳକୁ ଶୀତ ପ୍ରବଳ ହେବ ଓ ଅର୍ଦ୍ଧାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ହେବ। ଅର୍ଦ୍ଧାଂଶ ଜିଲ୍ଲା ଗୁଡ଼ିକ ହେଉଛି ଉତ୍ତର ଓ ଉପକୂଳ ଓଡ଼ିଶା, ଯଥା ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ ଅନ୍ୟ ଜିଲ୍ଲା ଗୁଡ଼ିକର ଅଳ୍ପ ଶୀତ ହୋଇପାରେ। ସେଗୁଡ଼ିକ ହେଉଛି ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଇତ୍ୟାଦି। ତାପରେ ଧୀରେ ଧୀରେ ଶୀତ ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ହଁ ଫ୍ରେଣ୍ଡସ୍, ଶୀତ ଆହୁରି ବଢ଼ିବ। ଡିସେମ୍ବର ଶେଷ ପରଠାରୁ ଶୀତ ଆହୁରି ବି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି ଶରତ ଚନ୍ଦ୍ର ରାଉତ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗିଥିବ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.